ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷଟେ। ଏଇଟା ହେଉଛି ଆମର ମାନେ ସେକେଣ୍ଡ ଫ୍ଲୋର୍ଟା ଘରର। ତ ମୁଁ ଯେତେବେଳେ ଘରେ ଥିଲି, ୟାର ସବୁ କାମ ଏମିତି ଚାଲିଥିଲା ସବୁ। ଏବେ ପର୍ଯ୍ୟନ୍ତ ବି ମାନେ କାମଟା ଫିନିସିଂ ହେଇନି, ଆଉ ଆହୁରି ବି ବହୁତ କାମ ବାକି ରହିଛି। ଆଉ ଏଇଟା ଏମିତି ବୁଦ୍ଧଙ୍କ ମୂର୍ତ୍ତିଟା ଏମିତି ଅଛି, ଦେଖିପାରୁଥିବେ ପଛରେ ଯେଉଁ ଅଛି। ମାନେ ଫାଷ୍ଟ ଏଇଟା ଆମର ମାନେ କ'ଣ କହିଲେ, ଏଣ୍ଟ୍ରି। ଏଇଠୁ ଆମର ଏଣ୍ଟ୍ରି କଲା ପରେ ଏମିତି ବୁଦ୍ଧଙ୍କ ମୂର୍ତ୍ତିଟା ଏଇଠି ଅଛି। ଆଉ ସେପଟରେ ଆମର ପଟିକଟା ଗୋଟେ ଅଛି। ବର୍ଷା ହେଉଛି ବୋଲିକିରି ଏମିତି ବାହାରେ ଶୁଖା ହେଇଛି ସବୁ ଜିନିଷପତ୍ର, ମାନେ ଡ୍ରେସ୍ ପତ୍ର ସବୁ ବାହାରେ ଶୁଖା ହେଇଛି। ଆଉ ଏଇଟା ରହିଲା ଆମର ଏଣ୍ଟ୍ରି ଗେଟ୍। ତାପରେ ଏଇଟା ଗୋଟେ ଆମର ବେଡ଼ରୁମ୍। ଏଇଟା ଗୋଟେ ଫାଷ୍ଟ ବେଡ଼ରୁମ୍, ଦେଖନ୍ତୁ। ଏଇସବୁ ଝରକା ଯେଉଁ ଆମର ଏମିତି ହେଇଛି ନା ଷ୍ଟାଇଲରେ, ତ ଏଇଠି ଆମର ଆରାମସେ ମାନେ ଆମେ ବସି ବି ପାରିବା। ତ ଭଲ ହେଇଛି, ଆଉ ଆରାମସେ ସେଠି ବସିକିରି ବି କିଛି ବାଲକୋନି ବି ଦରକାର ନାହିଁ, ସେଠି ଆରାମସେ ବସି ହେବ ଝରକା ଖୋଲିକିରି। ଆଉ ଏପଟ ସାଇଡ଼୍ରେ ଏଇଟା ବି ଗୋଟେ ବେଡ଼ରୁମ୍, ଦେଖିପାରୁଥିବେ। ତାପରେ ଏଇଟା ରହିଲା ଆମର ବାଥରୁମ୍ଟେ। ସବୁ ମାନେ ଟାଇଲ୍ ଫାଇଲ୍ କାମ ତ ସେତେବେଳୁ ହିଁ ହେଇଯାଇଥିଲା, ଆଉ ଯାହା ମାନେ ବାକି ରହିଥିଲା, ଏଇସବୁ ଜିନିଷ ମୁଁ ଆଣିଥିଲି, ମାନେ ଆମ ଘରୁ ଆସିଥିଲା। ଆଉ ଏଇଟା ଗୋଟେ ରୁମ୍, ଏଇଟା ବି। ଆଉ ଏଇଟା ଆମର ମାନେ ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍ ଅଛି। ଆଉ ଅନ୍ଧାର ଅଛି। ବାଥରୁମ୍ ଭିତରେ ବି କିଛି ମାନେ ଟ୍ୟାପ୍ ହେରିକା କିଛି ବି ଲାଗିନି, ସେ ସବୁ ଆଉ ବହୁତ କାମ ବି ବାକି ଅଛି। ଆଉ ଏଇଟା ଆମର ରହିଗଲା ବେଡ଼ରୁମ୍। ଆଉ ଏଇଟା ହେଉଛି ଆମର କିଚେନ୍ ରୁମ୍ଟା। କିଚେନ୍ ରୁମ୍ର ଅବସ୍ଥାଟା ଦେଖନ୍ତୁ, କ'ଣ କ'ଣ ଅଛି କିଚେନ୍ ରୁମ୍ରେ। ଭେରାଇଟି ପ୍ରକାର ଜିନିଷ ଥୁଆ ହେଇଛି। ଗୋଟେ ମିନିଟ୍, ଲାଇଟ୍ଟା ଦିଏ। ଦେଖନ୍ତୁ, କିଚେନ୍ ରୁମ୍ରେ ପୁରା ମାନେ ହାଉସଫୁଲ୍, ଜାଗା ନାହିଁ ଟିକେ ହେଲେ ବି କେଉଁଠି। ଆଉ ଏଇଟା ଆମର ରହିଲା କ'ଣ କହିଲେ, ଠାକୁର ଘର। ଏ ଠାକୁରଙ୍କ ଏଇଟା ସିଂହାସନ, ଦେଖିପାରୁଥିବେ, କାଠ ଭର୍ତ୍ତି ହେଇକି ରହିଛି। ଆଉ ଏଇଟା ଆମର ରହିଲା ବାଲକୁନିଟା। ଆଉ ଏଇସବୁ ଜିନିଷ ବି ଲଗା ହେଇନି, ମାନେ ଏ ଯେଉଁ ସାଇଡ଼୍ରେ ସବୁ ପାରାପେଟି ବି ବୁଲିନି। ଏଇଟା ଧୀରେ ଧୀରେ ହେବ, ଆଉ କାମ ତ ଚାଲିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ବି ମୁଁ ଗୋଟେ ବହୁତ ଭଲ କଥାଟେ ସେୟାର କରିବାକୁ ଚାହୁଁଛି। ଆଉ ସେ ଭଲ କଥାଟା ଏଇଆ ଯେ ମୁଁ ଯେତେବେଳେ ଆମ ଘରେ ଥିଲି ନା, ତ ସେଇ ଟାଇମ୍ରେ ଆମ ଲିକୁଙ୍କର, ମାନେ ମୋ ଦିଅର, ସାନ ଦିଅର, ତାଙ୍କର ମାନେ ବାହାଘର ପାଇଁ ସବୁ ଖୋଜାଖୋଜି ଚାଲିଥିଲା। ଆଉ ଫାଇନାଲି ଝିଅ ବି ମିଳିଯାଇଛି, ଆଉ ବାହାଘର ଡେଟ୍ ବି ଫିକ୍ସ ହେଇଯାଇଛି, ଆଉ ନିର୍ବନ୍ଧ ସବୁ ତ ଫିକ୍ସ ହେଇଯାଇଛି। ଆଉ ଆଗକୁ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ କେବେ କ'ଣ ଅଛି, କ'ଣ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ଟେ ଆଉ ଲାଇକ୍ ସେୟାର କରିବେ ନିହାତି। ଆଉ ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଜଣେଇବେ ମୋତେ କମେଣ୍ଟରେ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ମୁଁ ରଖୁଛି। ତାହେଲେ ରହିଲି, ଜୟ ଜଗନ୍ନାଥ।